ଭାରତର ପୂର୍ବ ଦିଗରେ ଯେଉଁଠି ଜଙ୍ଗଲ ନିଜେ କଥା କହେ, ଯେଉଁଠି ମାଟିରେ ଇତିହାସ ଲୁଚି ରହିଥାଏ, ସେହି ଓଡ଼ିଶା ମାଟିରେ ଜନ୍ମ ନେଲେ ଗୋଟେ ଝିଅ। ସେ ଝିଅ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଦେଶର 15ତମ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନା ସିଂହାସନ, ନା ସୁବିଧା, କେବଳ ସଂଘର୍ଷ ଏବଂ ଅଟୁଟ ଆତ୍ମବଳ ପାଇଁ ଆଜି ସିଏ ଜଙ୍ଗଲରୁ ପହଞ୍ଚି ପାରିଛନ୍ତି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ 20 ଜୁନ 1958 ମସିହାରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବୈଦପୋଷିତ ଗାଁରେ ହୋଇଥିଲା। ସେ ସାନ୍ତାଳ ଆଦିବାସୀ ସମ୍ପ୍ରଦାୟର ଝିଅ। ତାଙ୍କ ମୂଳ ନାମ ପୁତି ଟୁଡୁ ଥିଲା। ତାଙ୍କୁ ତାଙ୍କ ସ୍କୁଲରେ ଶିକ୍ଷକ ଦ୍ରୌପଦୀ ନାମ ଦେଇଥିଲେ। ତାଙ୍କ ବାପା ବିରଞ୍ଚି ନାରାୟଣ ଟୁଡୁ ନିଜ ପଞ୍ଚାୟତର ମୁଖିଆ ଥିଲେ। ଗାଁର ସାଧାରଣ ପରିବେଶ, ମାଟି ଘର ଏବଂ ସୀମିତ ସମ୍ପଦ, ଏହି ସମସ୍ତ ପରିସ୍ଥିତି ମଧ୍ୟରେ ଦ୍ରୌପଦୀ ମୁର୍ମୁଙ୍କ ବାଲ୍ୟ ଅବସ୍ଥା କଟିଥିଲା। ସେ ଉବରବଡ଼ ପ୍ରାଥମିକ ବିଦ୍ୟାଳୟରୁ 7ମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତାପରେ ଭୁବନେଶ୍ୱର ଆସି ୟୁନିଟ୍ 2 ସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିଲେ ଓ 1984 ମସିହାରେ ରମାଦେବୀ ମହିଳା ମହାବିଦ୍ୟାଳୟରେ କଳାରେ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ପଢ଼ା ଶେଷ ପରେ ସେ ଓଡ଼ିଶା ସରକାରଙ୍କ ଅଧୀନରେ କ୍ଲର୍କ ଭାବେ ଚାକିରି ଆରମ୍ଭ କରିଥିଲେ। ସେ ସମୟରେ ଜଳସେଚନ ଏବଂ ଶକ୍ତି ବିଭାଗରେ ଜୁନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ ଥିଲେ। ପରବର୍ତ୍ତୀ ସମୟରେ ସେ ଜଣେ ଶିକ୍ଷୟିତ୍ରୀ ଭାବେ ମଧ୍ୟ କାମ କରିଛନ୍ତି। ରାୟରଙ୍ଗପୁରର ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ଏବଂ ରିସର୍ଚ୍ଚ ସେଣ୍ଟରରେ ସେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ। 1997 ମସିହାରେ ସେ ସକ୍ରିୟ ରାଜନୀତିରେ ପାଦ ରଖିଥିଲେ। 2000 ଓ 2009 ମସିହାରେ ରାୟରଙ୍ଗପୁର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ଭାବେ ସେ 2 ଥର ବିଧାୟକ ହୋଇଥିଲେ। ପ୍ରଥମ ଥର ବିଧାୟକ ହେବା ପରେ 2000ରୁ 2004 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ରାଜ୍ୟମନ୍ତ୍ରୀ ଭାବେ କାମ କରିଥିଲେ ଏବଂ ଓଡ଼ିଶା ବିଧାନସଭା ଦ୍ୱାରା 2007 ବର୍ଷ ପାଇଁ ଶ୍ରେଷ୍ଠ ବିଧାୟକ ଭାବେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ହୋଇଥିଲେ। 2015 ମସିହାରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ନିଯୁକ୍ତି ପାଇବା ପୂର୍ବରୁ ସେ ମୟୂରଭଞ୍ଜ ଜିଲ୍ଲା ବିଜେପିର ସଭାପତି ଥିଲେ। ରାଜ୍ୟପାଳ ହେବା ପରେ ସେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ। ସେ ଝାଡ଼ଖଣ୍ଡର ପ୍ରଥମ ମହିଳା ଏବଂ ଆଦିବାସୀ ରାଜ୍ୟପାଳ ଥିଲେ ଏବଂ ସେଠାରେ ସବୁଠାରୁ ଦୀର୍ଘ ସମୟ 6 ବର୍ଷରୁ ଅଧିକ କାର୍ଯ୍ୟକାଳ ପୂରଣ କରିଥିଲେ। କିନ୍ତୁ ଏହି ସଫଳତା ପଛରେ ଲୁଚି ରହିଛି ଏକ ଭୟଙ୍କର ଦୁଃଖମୟ ଜୀବନ କାହାଣୀ। ଦ୍ରୌପଦୀ ମୁର୍ମୁଙ୍କ ବିବାହ ଶ୍ୟାମଚରଣ ମୁର୍ମୁଙ୍କ ସହିତ ହୋଇଥିଲା, କିନ୍ତୁ ଭାଗ୍ୟ ତାଙ୍କ ପ୍ରତି କେବେ କୋମଳ ହୋଇନଥିଲା। 2010ରୁ 2014 ମଧ୍ୟରେ ତାଙ୍କ ଘରୁ 3ଟି ଅର୍ଥୀ ଉଠିଥିଲା। ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁଙ୍କ ମୃତ୍ୟୁ ଆଜି ବି ଏକ ରହସ୍ୟ। ମାତ୍ର 25 ବର୍ଷ ବୟସରେ ସନ୍ଦିଗ୍ଧ ପରିସ୍ଥିତିରେ ତାଙ୍କ ଶବ ଘର ଭିତରୁ ମିଳିଥିଲା। ଛୋଟ ପୁଅ ବିରଞ୍ଚି ମୁର୍ମୁଙ୍କ ମୃତ୍ୟୁ ହୋଇଥିଲା ଏକ ସଡ଼କ ଦୁର୍ଘଟଣାରେ। ସେତେବେଳେ ତାଙ୍କ ବୟସ ମାତ୍ର 28 ବର୍ଷ ଥିଲା। 1 ଅକ୍ଟୋବର 2014ରେ ତାଙ୍କ ସ୍ୱାମୀ ମଧ୍ୟ ସଦାକାଳ ପାଇଁ ତାଙ୍କ ସାଥ ଛାଡ଼ି ଚାଲିଗଲେ। ଏତିକି ନୁହେଁ, 1984 ମସିହାରେ ତାଙ୍କର ପ୍ରଥମ ସନ୍ତାନ ଏକ ଛୋଟ ଝିଅ ମାତ୍ର 3 ବର୍ଷ ବୟସରେ ପ୍ରାଣ ହରାଇଥିଲା। ଦୁଃଖ, ବେଦନା ଏବଂ ଅନ୍ଧକାର ସବୁକୁ ସହି ମଧ୍ୟ ଦ୍ରୌପଦୀ ମୁର୍ମୁ କେବେ ଭାଙ୍ଗି ପଡ଼ିଲେ ନାହିଁ। ସେ ଡିପ୍ରେସନର ଶିକାର ହୋଇଥିଲେ, କିନ୍ତୁ ତାଙ୍କ ମନୋବଳ, ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ କେହି ଭାଙ୍ଗି ପାରିଲା ନାହିଁ। ଏହି କାରଣରୁ ହିଁ କୁହାଯାଏ, କୌଣସି ବ୍ୟକ୍ତି ଏତେ ବଡ଼ ପଦରେ ଏମିତି ହିଁ ପହଞ୍ଚେ ନାହିଁ। ସେ ଜୀବନରେ ଏମିତି ଅନେକ ପରୀକ୍ଷା ଦେଇଥାଏ, ଯାହାକୁ ପଛକୁ ଦେଖିଲେ ଆତ୍ମା ମଧ୍ୟ କାପିଯାଏ। ଦ୍ରୌପଦୀ ମୁର୍ମୁ ଦୁଃଖରୁ ଶକ୍ତି, ସଂଘର୍ଷରୁ ସମ୍ମାନ ଏବଂ ଅନ୍ଧକାରରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତର ଏକ ଅଦ୍ଭୁତ ଯାତ୍ରା, ଯାହା ଆମ ରାଜ୍ୟ ଏବଂ ଦେଶର ଅନେକ ମହିଳାଙ୍କ ପାଇଁ ପ୍ରେରଣା ପାଲଟି ଯାଇଛି। ଏଥିଲାଗି ଏହା ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କର ଏହି ଛୋଟ କ୍ଲିକ୍ ମୋତେ ଆହୁରି ଉତ୍ସାହିତ କରିବ ଏଇଭଳି ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ଆଣିବା ପାଇଁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।